Jungle. ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 31 ତାରିଖ ଶୁକ୍ରବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳୁଛି, ନିଯୁକ୍ତି ପାଇଁ ପ୍ରସ୍ତୁତି, 2 ବର୍ଷରେ ପୂରଣ ହେବ 65,000 ସରକାରୀ ପଦବୀ। ସୂଚନା ଅନୁସାରେ ରାଜ୍ୟରୁ ଦୂର ହେବ ବେକାରୀ ସମସ୍ୟା। ରାଜ୍ୟରେ ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ପାଇଁ ପ୍ରସ୍ତୁତ ହେଲା ଖସଡ଼ା। ଆସନ୍ତା 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ନିଯୁକ୍ତି ପ୍ରକ୍ରିୟାରେ ଷ୍ଟାଟସ୍ ରିପୋର୍ଟକୁ ନେଇ ଜିଏ ବିଭାଗ ପକ୍ଷରୁ ବୈଠକ ବସିଥିଲା। ପଦବୀ ପୂରଣ ପାଇଁ ବୈଠକରେ ବିସ୍ତୃତ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ ହୋଇଛି। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,557ଟି ପଦବୀ ଖାଲି ରହିଛି। ଏଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି 2025 ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେଖି ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବିକଶିତ ଗାଁ ବିକଶିତ ଓଡ଼ିଶା। ସୂଚନା ଅନୁସାରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ ସମସ୍ତ ଜିଲ୍ଲାପାଳମାନଙ୍କଠୁ ପଠାଇଲା ବିଭାଗ। ଗ୍ରାମବାସୀ ଜରିଆରେ ପ୍ରକଳ୍ପ ତାଲିକା କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶୁକ୍ରବାରଠାରୁ ରାଜଧାନୀରେ 3 ଦିନିଆ ମୟୂରଭଞ୍ଜ ଉତ୍ସବ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଭୁବନେଶ୍ୱରରେ ସ୍ଥିତ ଉତ୍କଳ ମଣ୍ଡପଠାରେ ମୟୂରଭଞ୍ଜ ଉତ୍ସବ ଅନୁଷ୍ଠିତ ହେବ। ମୟୂରଭଞ୍ଜ ସାଂସ୍କୃତିକ ସଂସଦ ଆନୁମୂଲ୍ୟରେ ମହାସମାରୋହରେ ଏହି ଉତ୍ସବ ଆୟୋଜିତ ହେଉଥିବା ନେଇ ବୁଧବାର ସଂସଦ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 31 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ଏବେ ଯିବା ପରବର୍ତ୍ତୀ ଖବର। ଫେବୃଆରୀରେ 15 ତାରିଖ ଯାଏଁ ବଢ଼ିଲା ରାସନ ଇ କେୱାଇସି ଅପଡେଟ୍। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଅନୁସାରେ ରାସନ କାର୍ଡ ଅପଡେଟ୍ ପାଇଁ ବଢ଼ିଲା ସମୟ ସୀମା। ଫେବୃଆରୀ 15 ତାରିଖ ଯାଏଁ ବଢ଼ିଲା ରାସନ ଇ କେୱାଇସି ଅପଡେଟ୍। ଅବଧି ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଜାରି କରିଛନ୍ତି। ପୂର୍ବରୁ ଜାନୁଆରୀ 31 ଶେଷ ତାରିଖ ଥିଲା। ଏହା ସମୟ ସୀମାକୁ ବର୍ତ୍ତମାନ ଫେବୃଆରୀ 15 ତାରିଖକୁ ବୃଦ୍ଧି କରାଯାଇଛି। କିଛି ଲୋକ ଇ କେୱାଇସି କରିନଥିବାରୁ ତାରିଖ ବୃଦ୍ଧି ପାଇଁ ଦାବି କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ, 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ସୂଚନା ଅନୁସାରେ ଗୁରୁବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। ସୂର୍ଯ୍ୟଙ୍କ ପ୍ରଖର କିରଣ ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବରେ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ଘଟାଇବ। ଏହାଦ୍ୱାରା ରାତିର ଥଣ୍ଡାର ପ୍ରଭାବ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ କମିଯିବ। ଖରାରେ ପ୍ରଭାବ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଜାରି କରି ରହିବାକୁ ଥିବାବେଳେ ଏହି ସମୟରେ ଅନେକ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ବିଏସ୍ଏନ୍ଏଲ୍ ଆଣିଛି ଶସ୍ତା ପ୍ଲାନ୍, 12 ମାସ ପର୍ଯ୍ୟନ୍ତ ମିଳିବ ଫ୍ରି କଲିଂ। ସୂଚନା ଅନୁସାରେ telecom regulatory authority of India ଯଥା ଟିଆର୍ଏଆଇ ଟେଲିକମ୍ କମ୍ପାନୀଗୁଡ଼ିକରେ ବନା ଡାଟା ଭଳି ଶସ୍ତା ପ୍ଲାନ୍ ଲଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଟିଆର୍ଏଆଇ ଅନୁଯାୟୀ ଜିଓ, ଏୟାରଟେଲ୍ ଏବଂ ଭାୟା ଦ୍ୱାରା ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ସରକାର କମ୍ପାନୀ ବିଏସ୍ଏନ୍ଏଲ୍ ମଧ୍ୟରେ ନିଜର ବିନା ଡାଟା ଭଳି ଶସ୍ତା ପ୍ଲାନ୍ ଉପସ୍ଥାପନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦଶମ ପାସ୍ କରିଥିଲେ ନିଯୁକ୍ତି ସୁଯୋଗ, ରେଲୱେରେ ହେବ ବଡ଼ ନିଯୁକ୍ତି। ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ରେଳବାଇ ଏବଂ ଉତ୍ତର ପୂର୍ବ ରେଳବାଇରେ ବିଭିନ୍ନ ଖାଲି ପଦବୀରେ ନିଯୁକ୍ତି ପାଇଁ ରେଳବାଇର ନିଯୁକ୍ତି ସେଲ୍ ଆରସିସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା ଏବଂ ଅନ୍ୟାନ୍ୟ ମାନଦଣ୍ଡ ଦାବି ପୂରଣ କରୁଥିବା ପ୍ରାର୍ଥୀମାନେ ଆରସିସିର ସରକାରୀ ୱେବସାଇଟ୍ apprentice. rrcner.net ମାଧ୍ୟମରେ ଖାଲି ପଦବୀ ପାଇଁ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ଫେବୃଆରୀ 1ରୁ ଆଉ ହେବନି ୟୁପିଆଇ। ସୂଚନା ଅନୁସାରେ ପେମେଣ୍ଟ ବ୍ୟବହାରିକଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡିରେ ବିଶେଷ ଅକ୍ଷର ଯେପରିକି @, ହାଜ୍ ଇତ୍ୟାଦି ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି ଯାହା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ଏବେ ଯିବା ପରବର୍ତ୍ତୀ ଖବର। ଇପିଏଫ୍ଓ ପେନସନ୍ ବଢ଼ାଇବେ ସରକାର, ଆକାଉଣ୍ଟଧାରୀଙ୍କୁ ମିଳିବ ଅଧିକ ଲାଭ। ସୂଚନା ଅନୁସାରେ ୟୁନିୟନ ବଜେଟ୍ 2025ରେ ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି ବେଶ୍ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳିଛି ଯେ ଏଥର ବଜେଟରେ ସରକାର ଇପିଏଫ୍ଓ ପେନସନ୍ ବୃଦ୍ଧି କରିପାରନ୍ତି। ଇପିଏଫ୍ର ସର୍ବନିମ୍ନ ପେନସନ୍ 1000ରୁ 7500 ଟଙ୍କାକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ବୃଦ୍ଧି ଆବଶ୍ୟକ, ଯାହାଦ୍ୱାରା ପେନସନଧାରୀମାନେ ଆର୍ଥିକ ଆରାମ ଏବଂ ସାମାଜିକ ସମାନତା ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ତେଣୁ ସୂଚନା ମିଳୁଛି, ମହାକୁମ୍ଭ ମେଳାରେ ଦଳାଚକଟା ପରେ ବଡ଼ ପଦକ୍ଷେପ, ଆସିଲା 5 ନୂଆ ଗାଇଡଲାଇନ। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଦଳାଚକଟା ପରେ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ରଦ୍ଦ ହେଲା ଭିଭିଆଇପି ପାସ୍। ଏଣିକି ସମସ୍ତଙ୍କ ପାଇଁ ସମାନ ନିୟମ। କୌଣସି ପ୍ରକାର ବିଶେଷ ପାସ୍ ଆଉ କୁମ୍ଭମେଳାରେ କାମ କରିବ ନାହିଁ। ସେହିପରି ମେଳା ପରିସରକୁ ନୋ ଭେହିକିଲ ଜୋନ୍ ଘୋଷଣା କରାଯାଇଛି। କୌଣସି ପ୍ରକାର ଗାଡ଼ି ମେଳା କ୍ଷେତ୍ର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ଇଶ୍ରମ କେମିତି ପାଇବେ 2 ଲକ୍ଷ ଟଙ୍କା? ସୂଚନା ଅନୁସାରେ ଇଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଯୋଜନାରେ ମିଳୁଛି ଢେର ସାରା ଲାଭ। ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବାହାର କରାଯାଇଛି। ଏଥିରେ ଲୋକେ ଅନେକ ସୁବିଧା ପାଇପାରିବେ। ତେବେ କ'ଣ ଏହି ଶ୍ରମ ଯୋଜନା ଏବଂ ଏହାକୁ କେମିତି କରିବେ ଆବେଦନ? ଏହି ପୋର୍ଟାଲ ଏମିତି ଏକ ପ୍ଲାଟଫର୍ମ ଯେଉଁଥିରେ କି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଭାରତୀୟ ନାଗରିକଙ୍କ କଲ୍ୟାଣ ପାଇଁ ଶ୍ରମ ମନ୍ତ୍ରାଳୟ ଦ୍ୱାରା ବନାଯାଇଛି। ପୋର୍ଟାଲ ଅନଲାଇନ ପଞ୍ଜୀକରଣ ପାଇଁ ଆଧାର card, PAN card, bank account ଏବଂ ମୋବାଇଲ ନମ୍ବର ରହିବା ଆବଶ୍ୟକ। ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ବୟସ 18ରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇଶ୍ରମ ଯୋଜନାରେ ପଞ୍ଜୀକୃତ ପରେ ଯଦି ଶ୍ରମିକ ଦୁର୍ଘଟଣାରେ ଶିକାର ହୁଅନ୍ତି, ତେବେ ମୃତ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବେ ଯିବା ପରବର୍ତ୍ତୀ। ଜାରି ହେଲା ମହାକୁମ୍ଭ ହେଲ୍ପଲାଇନ ନମ୍ବର। ସୂଚନା ଅନୁସାରେ ଉତ୍ତରପ୍ରଦେଶ ପ୍ରୟାଗରାଜ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାରୁ ଦେଶ ତଥା ଦେଶ ବାହାରୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ତ୍ରିବେଣୀ ସଙ୍ଗମକୁ ସ୍ନାନ କରିବାକୁ ଆସିଛନ୍ତି। ତ୍ରିବେଣୀ ସଙ୍ଗମରେ ମୌନି ଅମାବାସ୍ୟାରେ ଶାହୀ ସ୍ନାନ ପାଇଁ ସୃଷ୍ଟି ହୋଇଥିବା ଦଳଚକଟା ପରିସ୍ଥିତିରେ ଏଯାବତ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 90 ଜଣ ଗୁରୁତର ଘଟଣାସ୍ଥଳରେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ସମ୍ପର୍କରେ ମେଳା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ହେଲ୍ପଲାଇନ ନମ୍ବର 1920 ଜାରି କରାଯାଇଛି। ଏହି ନମ୍ବରରେ ଗୁରୁତରଙ୍କ ସମ୍ପର୍କରେ ସୂଚନା ମିଳିପାରିବ। ସେହିପରି ପ୍ରୟାଗରାଜ ମେଳା ପ୍ରାଧିକରଣ 05322504011 ଓ 05322500775 ନମ୍ବର ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସରିଲା 2 ଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଓଡ଼ିଶାକୁ ମିଳିଲା କ'ଣ? ସୂଚନା ଅନୁସାରେ ସରିଲା 2 ଦିନିଆ ଉତ୍କର୍ଷ ସମ୍ମିଳନୀ। 17 ଲକ୍ଷ କୋଟି ପୁଞ୍ଜି ନିବେଶ। ସରକାରଙ୍କ 5 ଲକ୍ଷ କୋଟିର ନିବେଶ ଆଶା ରଖିଥିବା ବେଳେ 16.73 ଲକ୍ଷ କୋଟିର ନିବେଶ ପାଇଁ ପ୍ରସ୍ତାବ ମିଳିଛି। ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 12,88,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏମ୍ଓୟୁ ବାଦ 3,88,000 କୋଟି ନିବେଶ ଆସିବ। ଏବେ ଯିବା ପରବର୍ତ୍ତୀ ଖବର। 2 ଯାଏ ଘନ କୁହୁଡ଼ି, ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ଆସନ୍ତା 2 ତାରିଖ ଯାଏଁ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟରେ ପ୍ରବଳ କୁହୁଡ଼ି ଦେଖାଦେବ। ଶୁକ୍ରବାର ରାତି ଓ 1 ତାରିଖ ସକାଳ ପାଇଁ 8 ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। 2ରେ ସରସ୍ୱତୀ ପୂଜା, ଶ୍ରୀମନ୍ଦିର ପ୍ରଶାସନ। ସରସ୍ୱତୀ ପୂଜା ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ପ୍ରଶାସନ। ଫେବୃଆରୀ 2 ତାରିଖରେ ପାଳିତ ହେବ ସରସ୍ୱତୀ ପୂଜା। ଏ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ବିଧି ଅନୁସାରେ ସେହିଦିନ ରଥ କାଠ ଅନୁକୂଳ କରାଯିବ କହିଲେ। କେଉଁ ପାଞ୍ଜିରେ 2 ତାରିଖରେ ଶ୍ରୀ ପଞ୍ଚମୀ ଉଲ୍ଲେଖ ଅଛି ତ କେଉଁ ପାଞ୍ଜିରେ 3 ତାରିଖରେ ସକାଳ 9:24 ପର୍ଯ୍ୟନ୍ତ ରହିଛି ଶ୍ରୀ ପଞ୍ଚମୀ। ଏବେ ଯିବା ପରବର୍ତ୍ତୀ ଖବର। ମହାକୁମ୍ଭ ମିଳିଲେ 27 ବର୍ଷର ନିଖୋଜ ସ୍ୱାମୀ। ସୂଚନା ଅନୁସାରେ ପ୍ରୟାଗରାଜ ଚାଲିଥିବା ମହାକୁମ୍ଭ ମେଳାରେ ଏକ ପରିବାରର ମହାମିଳନ ହୋଇଛି। ଝାଡ଼ଖଣ୍ଡରେ ଜଣେ ପରିବାର ସହ 27 ବର୍ଷ ପରେ ଚମତ୍କାର ଭଳି ଘଟଣା ଘଟିଛି। 27 ବର୍ଷର ନିଖୋଜ ଥିବା ପୁଅଙ୍କୁ ପ୍ରୟାଗରାଜରେ ପାଇଥିବାର ଦାବି କରିଛନ୍ତି ପରିବାର। ହେଲେ ସେ ଅଘୋରୀ ସାଧୁ ହୋଇ ଯାଇଛନ୍ତି। 1998ରେ ନିଖୋଜ ହୋଇଥିବା ଗଙ୍ଗାସାଗର ଯାଦବ ଏବେ ଅଘୋରୀ ସାଧୁ ହୋଇ ଯାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ବର୍ଷା। ସୂଚନା ଅନୁସାରେ ଶେଷ ହୋଇଛି ଦୁନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ରାଜ୍ୟ ସରକାରଙ୍କ ବିଭିନ୍ନ ନିବେଶକଙ୍କ ପକ୍ଷରୁ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଏହାଦ୍ୱାରା 12.88 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୋଟ 20ଟି କ୍ଷେତ୍ରରେ 593 ପ୍ରକଳ୍ପ ପାଇଁ ଏହି ନିବେଶ ପ୍ରସ୍ତାବ ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2,07,887 ଗୋଟି କ୍ଷତିଗ୍ରସ୍ତ ପ୍ଲଟକୁ 45.28 କୋଟି ପ୍ରଦାନ। ସୂଚନା ଅନୁସାରେ ଅମଳ ପରିବର୍ତ୍ତେ ଫସଲ କ୍ଷତି ବାବଦରେ 2,07,887 ଗୋଟି କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ 45.28 କୋଟି ପ୍ରଦାନ କରାଯାଇଛି। ଏହି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲରେ ମୋଟ 2,19,864 ଗୋଟି ପ୍ଲଟ ବାବଦରେ କ୍ଷତିଗ୍ରସ୍ତ ଚାଷୀ ସୂଚନା ଦେଇଥିଲେ। ସେଥିମଧ୍ୟରୁ 2,07,887 ଗୋଟି ଆବେଦନ ଯାଞ୍ଚ ପରେ ବୈଧ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ଧାନ ଏଣିକି ରେଳଧାରଣା ନିକଟରେ ସେଲ୍ଫି ଉଠାଇଲେ ଜରିମାନା ସହ ଯିବାକୁ ପଡ଼ିବ ଜେଲ୍। ସୂଚନା ଅନୁସାରେ ରେଳଧାରଣା ନିକଟରେ ସେଲ୍ଫି ଉଠାଇଲେ ଯିବାକୁ ପଡ଼ିବ ଜେଲ୍। ଏ ନେଇ କଠୋର ହୋଇଛି ପୂର୍ବତନ ରେଳବାଇ। ଦିନକୁ ଦିନ କିଶୋର ତଥା କଲେଜ ଛାତ୍ରଛାତ୍ରୀ ରେଳଧାରଣା ନିକଟରେ କିମ୍ବା ରେଳ ପରିସରରେ ସମ୍ବେଦନଶୀଳ ଅଞ୍ଚଳରେ ସେଲ୍ଫି ନେଉଥିବାରୁ ପୂର୍ବତଟ ରେଳପଥ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏଥିସହ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକ, ସ୍କୁଲ ଓ କଲେଜ କର୍ତ୍ତୃପକ୍ଷ ବିପଦପୂର୍ଣ୍ଣ ଅଭ୍ୟାସ ସମ୍ବନ୍ଧରେ ସଚେତନ କରାଇବାକୁ ରେଳପଥ ଏକ ଅଭିଯାନ ମଧ୍ୟ ଆରମ୍ଭ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ମହାକୁମ୍ଭରେ ସମ୍ପୂର୍ଣ୍ଣ ଭାବରେ ଯାନବାହନ ନିଷେଧ। ସୂଚନା ଅନୁସାରେ ପ୍ରୟାଗରାଜ ମହାକୁମ୍ଭ ମେଳାର ଦଳାଚକଟା ଘଟଣା ପରେ ପ୍ରଶାସନ କଠୋର ପଦକ୍ଷେପ ଗ୍ରହଣ କରିଛି। ମେଳା କ୍ଷେତ୍ରରେ 5ଟି ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ପ୍ରଥମତଃ ମହାକୁମ୍ଭରେ ସମ୍ପୂର୍ଣ୍ଣ ଭାବରେ ଯାନବାହନ ନିଷେଧ କରାଯାଇଛି, ଯେଉଁଥିରେ ସମସ୍ତ ପ୍ରକାର ଯାନକୁ ମେଳା ଭିତରକୁ ପ୍ରବେଶ ଉପରେ ବାରଣ କରାଯାଇଛି। ଭିଭିଆଇପି ପାସ୍ ଗୁଡ଼ିକ ମଧ୍ୟ ମେଳା ପ୍ରଶାସନ ତରଫରୁ ବାତିଲ କରାଯାଇଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିଏମ୍ କ୍ରିଏସନ୍।